ପ୍ରତ୍ୟେକ ଦିବସ ଗୋଟେ କଳାକାର ଦିବସ, କାରଣ ଆପଣମାନେ କେଉଁଠି ନା କେଉଁଠି ସମସ୍ତେ କଳାକାରକୁ ଭଲ ପାଆନ୍ତି। ସମସ୍ତେ ଟିଭି ମାଧ୍ୟମରେ ହେଉ, ୟୁଟ୍ୟୁବ୍ ମାଧ୍ୟମରେ ହେଉ, ଛୋଟ ପର୍ଦ୍ଦା ମାଧ୍ୟମରେ ହେଉ, ଆପଣଙ୍କ ମାଧ୍ୟମରେ ହେଉ, ସବୁଆଡ଼େ କଳାକାର ଅଛନ୍ତି। ନିଶ୍ଚୟ ରାସ୍ତାଘାଟରେ ଆପଣ କଳାକାରକୁ ଦେଖୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ କଳାକାରଟେ ଅଛି, ଖାଲି କିଏ ତାକୁ କହୁଛି, ଲୋକଙ୍କୁ ପରିବେଷଣ କରିପାରୁଛି ଯେ ହଁ ମୁଁ କଳାକାର ବୋଲି। ନହେଲେ ସମସ୍ତ ଭିତରେ କଳାକାରଟେ ନିଶ୍ଚୟ ଅଛି। ତ କଳାକାର ଦିବସଟା ଇଏ ହେଲା କ'ଣ ଯେ ସବୁଦିନ ଗୋଟେ ଖାସ୍ ଅଛି। ରାକ୍ଷୀ ପୂର୍ଣ୍ଣିମା ଅଛି ଆମର, ଦେଖନ୍ତୁ ସ୍ୱାଧୀନତା ଦିବସ ଅଛି, ସବୁ ତ ଗୋଟେ ଦିବସ ମନା ଯେତେବେଳେ। ତ କଳାକାର ଦିବସ ଆମର ଡିମାଣ୍ଡ ହେଉଛି ଯେ କଳାକାର ଦିବସ ଗୋଟେ ପାଳନ କରାଯାଉ, ଯେଉଁଥିରେ ଲାଗିବ ଯେ ହଁ ଗୋଟେ କଳାକାର ପ୍ରତି ସମର୍ପଣ ଭାବନା ଆସିବ। କଳାକାର, ହଁ କଳାକାରମାନଙ୍କର କିଛି ଗୋଟେ ଆମ ଜୀବନରେ ଅଛି ଭୂମିକା ବୋଲି ଜଣାପଡ଼ିବ। ନହେଲେ କଳାକାର, ହଁ କଳାକାର, ହଁ କଳାକାର, କଳାକାରୀ କରୁଛୁ କ'ଣ, କିଛି ଚାକିରି ବାକିରି କରିଛୁ? ହଁ ଆଉ ନାଇଁ ମୁଁ ଆକ୍ଟିଂ କରୁଛି। କ'ଣ ଆକ୍ଟିଂ କରୁଛୁ? ନା କରୁଛୁ କ'ଣ? ନାଇଁ ମୁଁ ଆକ୍ଟିଂ କରୁଛି। ହଁ ଆକ୍ଟିଂ କରୁଛୁ ଯେ କରୁଛୁ କ'ଣ? ମାନେ ଚାକିରି କରୁଛୁ, ବିଜନେସ୍ କରୁଛୁ, କ'ଣ ଗୋଟେ କରି କଳାକାର କରିବ, ନହେଲେ ପେଟ କେମିତି ପୁରିବ? ସେଥିପାଇଁ କୁହାଯାଏ ଗାଡ଼ି ମଟର ଆଗେଇ ଯାଉଛି ହେଲେ ସିଏ ଯାଉଛି ଚାଲି। ଗାଡ଼ି ମଟର ଆଗେଇ ଯାଉଛି ହେଲେ ସିଏ ଯାଉଛି ଚାଲି। ଲୋକ ଭାବନ୍ତି ସେ ଫିଟନେସ୍ ମେଣ୍ଟେନ୍ କରୁଛି, କଥା ହେଲା ତା ପକେଟ୍ ତା ପେଟ ଥାଏ ଖାଲି। ତେଣୁ ତଥାପି ଛାତିରେ କୋହ ଅଭିନୟର ମୋହ ନେଇ, ଛାତିରେ କୋହ ଅଭିନୟର ମୋହ ନେଇ ସେ ଲୋକଙ୍କୁ ଅଭିନୟରେ କରୁଛି ବସ। ଆମର ଅନୁରୋଧ ସମସ୍ତେ ପାଳନ୍ତୁ ଗୋଟେ କଳାକାର ଦିବସ। ବାସ୍ ଦର୍ଶକ ମୋର ଅନୁରୋଧ ଏତିକି ରହିବ, ଯେଉଁ କଳାକାର ଆପଣ ଭଲ ପାଆନ୍ତି, ସରକାର ମଧ୍ୟ ଅନୁରୋଧ ରହିବ ଯେ ସମସ୍ତେ କଳାକାର ଦିବସ ବୋଲି କ'ଣ ଗୋଟେ ବୁଝନ୍ତୁ, କଳାକାରଙ୍କର ଇମ୍ପୋର୍ଟାନ୍ସ ଲାଇଫ୍ରେ ଅଛି ବୋଲି ବୁଝନ୍ତୁ। କଳାକାରକୁ ହାଲକାରେ ନିଅନ୍ତୁନି, କାହିଁକିନା କଳାକାରୀ କରିବା ଆଜ୍ଞା ଭାରି ଭାରି କାମଟା, ଭାରି ଭାରି କାମ। ହଁ ଆଜ୍ଞା, ସେମିତି କହିଲେ ଏ କଳାକାର ରକ୍ତ ନିର୍ଦ୍ଦେଶକମାନେ ଶୋଷି ସାରିଥାନ୍ତି। ଯାହା ଥାଏ କିଛି ମାଛି ମଶା ମାଛି ନେଇଯାଆନ୍ତି, ଆଉ କିଛି ସ୍ତ୍ରୀ ଘରେ ଶୋଷି ଦିଏ। ତଥାପି କଳାକାର ମନୋବଳ ଦୃଢ଼, ସେ ରକ୍ତଦାନ କରୁଛି। ୟାଠାରୁ ବଡ଼ କାମ କ'ଣ ରହିଲା? ହଁ ମୁଁ ଏବେ ରକ୍ତଦାନ କରିକି ଆସିଲି, ତ ଟିକେ ମୁଣ୍ଡ ହାଲକା ଇଏ ଲାଗୁଛି, ତଥାପି ମୁଁ କହିବାକୁ ସାହସ କରୁଛି, କାରଣ କଳାକାର ହେଲେ ଏଇଟା ଆଜ୍ଞା କହିବାକୁ ପଡ଼ିବ। ଯେତେ ଦୁର୍ବଳ ହୁଅନ୍ତୁ, ଯେତେ ଦୁଃଖ ଥାଉ, ସବୁବେଳେ ହସ ହସ କରିବାକୁ ପଡ଼ିବ, ସମସ୍ତଙ୍କୁ ଖୁସି ରଖିବାକୁ ପଡ଼ିବ। ଏଇଟା ହେଉଛି ଆମ ପ୍ରଫେସନ୍। ବେଳେବେଳେ ଏମିତି ଜୀବନରେ ଏମିତି ମଧ୍ୟ ହେଇଛି, ଗୋଟେ କିଛି ଗୋଟେ ଟେନସନ୍ ବହୁତ ହେଇଛି, କିନ୍ତୁ ଆସିକି କମେଡ଼ି ଶୋ କରିବାକୁ ପଡ଼ିଛି। ଚିନ୍ତା କରୁଛନ୍ତି ଆଜ୍ଞା, ଏଇଟା ଗୋଟେ କେତେ ବଡ଼ ସାଧନା ଏଇଟା ଗୋଟେ। ତ ଆଜ୍ଞା କୁହାଯାଏ କଳାକାର ଜୀବନ ପ୍ରତିଦିନ ସୁଝେ, ପ୍ରତି ମୁହୂର୍ତ୍ତରେ ସୁଝେ। ଏ ଫୋନ୍ଟା ଆସିବ, ରକ୍ତ ଶୁଖିଯିବ। କ'ଣ ହେଲା, ଖାଇଲ କି ନାହିଁ, ଆସୁଛ କି ନାହିଁ, କ'ଣ କରିଦେଲ, ରକ୍ତ ସାଙ୍ଗେ ଶୁଖିଯାଏ। ଆଜ୍ଞା କ୍ଷଣ କ୍ଷଣକେ ଭାଗ୍ୟ ଭଲ ଫୋନ୍ ବାଜିନି ଏପର୍ଯ୍ୟନ୍ତ, ଫୋନ୍ ବାଜିଲେ ଆଜ୍ଞା। କିଛି କଳାକାର କ'ଣ କରନ୍ତି? ହଁ ମୁଁ ଠିକ୍, ଆପଣଙ୍କ ପ୍ରଶ୍ନ ଠିକ୍ ଅଛି ଯେ କଳାକାର କାହିଁକି ଧର୍ମରେ ପଶେ। ସେ କ'ଣ ହୁଏ ଭାଇ, ଯେଉଁ କଳାକାରମାନେ ଥାଆନ୍ତି ସେମାନେ ସଂଘର୍ଷ କରିକି ଆଗକୁ ଯିବେ, ଠିକ୍ ଅଛି। ଯାହାକୁ ଲାଗେ ଟିକେ ଯଦି ବି ସୁରରେ ପଶିଗଲି ତ ହେଇପାରେ ମୋତେ ସେପଟୁ ଗୋଟେ ଗ୍ରୁପିଜିମ୍ ମିଳିଯିବ, ଗୋଟେ ଗ୍ରୁପ୍ର ସପୋର୍ଟ ମିଳିଯିବ, ମୋତେ ଏପଟକୁ ଗଲେ ସେ ହେଇପାରେ ସେମାନେ ସପୋର୍ଟ କରିବେ ଆଉ ମୁଁ କଳାକାର ଜୀବନ ଟିକେ ଆଗେଇ ଯିବି। ପ୍ରକୃତରେ କଳାକାର କିଛି ଲକ୍ଷ୍ୟ ନଥାଏ, କଳାକାର ମାନେ ସେ ତାର ଗଲୁ ମେଣ୍ଟଉଛି, ତାର ଆଗକୁ ଚାଲିଛି, ବାସ୍ ଗଲୁ ମେଣ୍ଟୁଛି, ହଁ ଚାଲିଛି। କ'ଣ ଖାଇଲୁଣି? ଆଉ ରହ, କ'ଣ କାମ ଦାମ ହେଲାଣି? ହଁ ହେଇଛି। ଆମେ କଳାକାର ଜୀବନ ଆଗରୁ ବହୁତ ସଂଘର୍ଷ ଥିଲା ଭାଇ, ଲୋକମାନେ ହାତରୁ ଖାଇକି ନାଚୁଥିଲେ, କିନ୍ତୁ ଏବେ କିଛି କିଛି ପାଇଲେଣି। ଭଗବାନଙ୍କର ଏବେ କିଛି ନାହିଁ, କିଛି ନହେଲେ ଆଗରୁ ବଡ଼ ବଡ଼ ସାର୍ ମାନେ ତେଲ ମାରି ପଡ଼ୁଥିଲା, ସାର୍ ଏଇଟା ସେଇଟା ମୁଁ ଏମିତି କରିବି, ସେମିତି କରିବି, ସେମିତି କରିବି, ସାର୍ ମୋର ଆକ୍ଟିଂ ଇଏ ସେ କେତେ କ'ଣ ଦେଖିବାକୁ ପଡ଼ୁଥିଲା। କିନ୍ତୁ ଏବେ କିଛି ନାହିଁ, ତୁମେ ଯଦି ସୋସିଆଲ୍ ସାଇଟ୍ରେ ପକାଇଦେଲ ତ ଲୋକଙ୍କ ଭଲ ପାଇବା ପାଇଯିବ। ଆଉ ଆଜି ହେଲାଣି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍, ତୁମେ ଇନକମ୍ ବି କରିପାରିବ। ତେଣୁ ମୁଁ ଚାହୁଁଛି ଆମେ ଭାଇ କ'ଣ ହେଲା, ଆମେ ଯେଉଁ ସମୟରେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲୁ ସେତେବେଳେ ଟ୍ୟାଲେଣ୍ଟ ଯେତେବେଳେ ଦେଖିଲୁ ଏଇ ଜାଗାରେ ଫେଲିଓର, ସେ ଜାଗାରେ ଫେଲିଓର, ସେ ଜାଗାରେ ଫେଲିଓର, କଥା କଥା କ'ଣ ସାର୍ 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 ବଢ଼ିଆ କଲେ, ଆଉ ସାର୍ କଥା ଏ ସାର୍ ଏମିତି ସାର୍ ସେମିତି କହିବାକୁ ପଡ଼ିଥାଏ। ତ ଆମେ ସେ ଦେଖିଲୁ ଏଠି ଆମେ ଆଡ଼ଜଷ୍ଟ କରିପାରୁନୁ, ମାନେ ଏତେ ଏତେ ସାର୍ ସାର୍ ନାହିଁ, ମାନେ ସାର୍ ନମସ୍କାର, ସାର୍ କେମିତି ଅଛନ୍ତି, ସାର୍ ସାର୍ ନମସ୍କାର, sir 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 sir, ଏଇ ଜିନିଷ ଆମେ ହେଇପାରିଲାନି। ତ ତଥାପି ଆମେ ଯେଉଁଠି ଲାଗିଲା ଯେ ଏଠି ହେଇପାରିବନି, ଜାଗା ଚେଞ୍ଜ କଲୁ। ଏମିତି କରି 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 ଆମେ ଏବେ ଗୋଟେ ଜାଗାରେ ଭଗବାନ ଦୟାରୁ ଅଛୁ ଯେ ଆମକୁ ଆଉ ତେଲ ମାରିବାକୁ ପଡ଼ୁନି, ବରଂ ଆମକୁ ଡାକରା ଆସୁଛି ଯେ ଭାଇ ଆମ ଏଠି କର, ସେଠି କର। ତ ଏଇଟା ହେଲା କ'ଣ ପାଇଁ? ଏଇଟା ଆମ ପରିବାର ଯୋଗୁଁ ହେଇପାରିଲା, କାରଣ ପରିବାର ପଛରେ ଷ୍ଟେବଲ୍ ଥିଲେ। ମୋ ସାନ ଭାଇ ଯେ ମୋତେ କମର୍ସିଆଲି ହେଲ୍ପ ଦେଲା, ଆମ ସ୍ତ୍ରୀ ଛୁଆ ସବୁ କହିଲେ ନା ଆମ ଟେନସନ୍ ନାହିଁ, ତୁମେ କଳାକାରୀ କରିଥାଅ। ତାପରେ ଆଉ ଗୋଟେ ବଡ଼ କଥା ହେଲା, ମୁଁ ଯେଉଁ ଚେନ୍ନାଇ କାମ କଲି, ଗୋଟେ ଆମ ଲାଇନ୍ରେ ଥାଏ ଗୋଟେ ସାଲାରୀ ଥାଏ, ଆଉ ଗୋଟେ ଥାଏ ଫ୍ରିଲାନ୍ସିଂ। ତ ମୁଁ ଗୋଟେ ଗୋଟେ ଜାଗାରେ ସାଲାରୀ ବିଷୟରେ କାମ କରିବି। ତାପରେ କ'ଣ ହେଲା, ମୋତେ ଟିକେ ଷ୍ଟେବଲ୍ ହେଇଗଲା, ମାନେ ମାସକୁ ଜାଣିଲି ଯେ ପଇସା ଆସିବ, ତ ସାଥିରେ କଳାକାରୀ କଲି। ତେଣୁ ମୋ ମତରେ ଯଦି ଆପଣ କଳାକାର ହେବାକୁ ଚାହୁଁଛନ୍ତି ତାହେଲେ ଫାଇନାନ୍ସିଆଲ ଷ୍ଟେବଲ୍ଟା ବହୁତ ଜରୁରୀ। ତା ସହିତ କନଫିଡେନ୍ସ ରଖନ୍ତୁ ଆପଣ ନେଇ ଆଣି ଥୋଇପାରିବେ। ତ ଲେଖାଲେଖିଠୁ ଆରମ୍ଭ କରି ଅଭିନୟ ସବୁଥିରେ ଆପଣ ଧୁରନ୍ଧର ହେଲେ ଏଇ ଲାଇନ୍ରେ ଆସନ୍ତୁ। ଯଦି ଆପଣ ଆସିବେ ଧରିବେ କଳାକାର ଲାଇନ୍, ଆପଣଙ୍କ ସହିତ ପରିବାର ଲୋକ ଫିଲ୍ କରନ୍ତୁ ଫାଇନ୍। ଧନ୍ୟବାଦ।